ବିଭିନ୍ନ ଲୋକ ଟେଲିଫୋନ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ଜାଗୃତି ମହାରଣା ବ୍ରହ୍ମପୁରରୁ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହଉଛି ଯେ ତାଙ୍କ ବାପାଙ୍କର 2 ବର୍ଷ ତଳେ ଓପନ ହାର୍ଟ ସର୍ଜରୀ ହେଇଛି ଆଉ ଗତ କିଛି ଦିନ ହେଲା ତାଙ୍କୁ ଜ୍ୱର ହଉଛି ତାଙ୍କ ବାପାଙ୍କୁ, ବର୍ତ୍ତମାନ ସମୟରେ ସେ କଣ କରିବେ? ଡାକ୍ତର ଦାସ ଦେଖନ୍ତୁ, ଯଦି ଓପନ ହାର୍ଟ ସର୍ଜରୀ ହେଇଛି ଏବଂ ଏବେ ଜ୍ୱର ହେଉଛି ତାହେଲେ ଆମେ ପ୍ରାଥମିକ ଅବସ୍ଥାରେ ଏବେ ଯେଉଁ ପ୍ରକାରର ପରିସ୍ଥିତି ସବୁଆଡ଼େ ଦେଖାଦେଉଛି ଆମେ କୋଭିଡ଼ ଅଛି ନା ନାହିଁ ନିଶ୍ଚିତ ଭାବେ ପରୀକ୍ଷା କରାଇ ନେବା। ତ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉ ବା RT-PCR ହେଉ ଆବଶ୍ୟକ ସ୍ଥଳେ ଦୁଇଟି ଯାକ କରାଇ ନେବା। ଯଦି ତା ସତ୍ତ୍ୱେ ମଧ୍ୟ ଜ୍ୱର ଏଇ ଆଣ୍ଟିଜେନ୍ ବା ରାପିଡ୍ RT-PCR ଟେଷ୍ଟ ନେଗେଟିଭ ବାହାରିଲା ଏବଂ ଜ୍ୱର ଲାଗି ରହିଲା ତାହେଲେ ଆମେ ହାର୍ଟ ସମ୍ବନ୍ଧିତ ଯେଉଁ ବିଷୟରେ ଆମର ସନ୍ଦେହ ମନରେ ଉପୁଜେ ସେଇଟା ହେଉଛି ଇନଫେକ୍ଟିଭ ଏଣ୍ଡୋକାର୍ଡାଇଟିସ୍। ଯଦି ଇନଫେକ୍ଟିଭ ଏଣ୍ଡୋକାର୍ଡାଇଟିସ୍ ଥିବ ବା ଥିବାର ସମ୍ଭାବନା ଥିବ ତାହେଲେ ଆପଣଙ୍କୁ କମ୍ସେ କମ୍ ଗୋଟେ ହାର୍ଟର ଇକୋକାର୍ଡିଓଗ୍ରାଫି ଟେଷ୍ଟଟେ କରିବା ପାଇଁ ପଡ଼ିବ। ଯଦି ଇକୋକାର୍ଡିଓଗ୍ରାଫି ଟେଷ୍ଟରେ ଆପଣଙ୍କର ଇନଫେକ୍ଟିଭ ଏଣ୍ଡୋକାର୍ଡାଇଟିସ୍ ନାହିଁ ବୋଲି ଜଣାପଡ଼ିଲା ତାହେଲେ ଆପଣ ଯେକୌଣସି ଭେଷଜ ବିଶେଷଜ୍ଞଙ୍କୁ ପରାମର୍ଶ କରି ଆପଣଙ୍କର ଜ୍ୱରର ଯେଉଁ ଅନ୍ୟ ଯେଉଁ କାରଣଗୁଡ଼ିକ ରହିଛି ସେ ବିଷୟରେ ଚିକିତ୍ସା କରିପାରିବେ। ଓକେ, ବୀରେନ୍ଦ୍ର କଟକରୁ ଜଣେ ଦର୍ଶକ ଫୋନ କରୁଛନ୍ତି ଡକ୍ଟର ସହିତ କଥା ହେବା ପାଇଁ, ଏ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ। ବୀରେନ୍ଦ୍ର ବାବୁ ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜକୁ। କଣ ରହିବ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ? ସାର୍, ୱାଇଫ୍ 3 ଦିନ ହେଲା ଜ୍ୱର ହେଇଥିଲା ଆଉ ମୁଁ ତାକୁ ଆଜିଥ୍ରୋମାଇସିନ୍ ଦେଇଥିଲି, ପାରାସିଟାମଲ 650 ଖାଉଛନ୍ତି ଆଉ ଭିଟାମିନ୍ ସି ଯୋଉ ଇମ୍ୟୁସି ଟାବଲେଟ୍ ଭିଟାମିନ୍ ସି ପ୍ଲସ୍ D2 ଆଉ ଦେଇଥିଲି। ଜ୍ୱର 2 ଦିନ ହେଲା, କାଲି କିନ୍ତୁ ଜ୍ୱର ଭଲ ହେଇଯାଇଥିଲା। ଆଜି ଟିକେ ଜ୍ୱର ହେଲା, ପୁଣି ସକାଳେ ଆଜିଥ୍ରୋମାଇସିନ୍ ପାରାସିଟାମଲ୍, ଜ୍ୱର କମିଯାଉଛି। ଏମିତି ଜ୍ୱରଟା କେତେ ଦିନ ଲାଗି ରହିବ ନା ଆଉ କଣ କିଛି ପ୍ରିକସନ୍ ନେବି? ନାଇଁ, କରୋନାର ଲକ୍ଷଣ ମଧ୍ୟ ହେଇପାରେ, ଡାକ୍ତର ଦାସ କଣ କହିବେ ଆପଣ? ଦେଖନ୍ତୁ, ଯଦି ତିନି ନିଶ୍ଚିତ ଭାବେ ଯଦି 3 ଦିନ ଜ୍ୱର ହେଲାଣି ଏବଂ ତଥାପି ବି ଆସୁଛି ନିଶ୍ଚିତ ଭାବେ କରୋନା ଅଛି କି ନାହିଁ ସନ୍ଦେହ ମୁକ୍ତ ହେବା ପାଇଁ କମ୍ସେ କମ୍ ଆମେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ଏବଂ ତା ସହିତ ତାଙ୍କର ଯେହେତୁ ଜ୍ୱର ବାରମ୍ବାର ଆସୁଛି ସେ ରକ୍ତ ପରୀକ୍ଷା ଗୁଡ଼ିକ କରିବା ନିହାତି ଜରୁରୀ। ଯେମିତି ହିମୋଗ୍ଲୋବିନ୍, DC-TLC ବା ପରିସ୍ରା ପରୀକ୍ଷା କରିବେ ଏବଂ ଆଉ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏଇ ସମୟରେ ସେଇଟା ହେଉଛି ଛାତିର ଗୋଟିଏ ଏକ୍ସରେ ଉଠାଇବେ। ଏସବୁ ଗୁଡ଼ିକ ସହିତ କୌଣସି ବିଶେଷଜ୍ଞଙ୍କୁ ପରାମର୍ଶ କଲେ ସେ ଆପଣଙ୍କୁ ଯେଉଁଟା ଉଚିତ ମନେ କରିବେ ସେଇ ହିସାବରେ ପରାମର୍ଶ ଦେବେ। ଓକେ, ଅଭିମନ୍ୟୁ ପରିଡ଼ା କଟକରୁ ଆଉ ଜଣେ ଦର୍ଶକ ପ୍ରଶ୍ନ କରୁଛନ୍ତି। ତାଙ୍କ ବାପାଙ୍କର ବୟସ ବର୍ତ୍ତମାନ 72 ବର୍ଷ ଏବଂ ତାଙ୍କୁ 4 ବର୍ଷ ହେଲା ହୃଦରୋଗରେ ସେ ଆକ୍ରାନ୍ତ ଅଛନ୍ତି। ତାଙ୍କ ବାପା ଡାଇବେଟିସ୍ ଅଛି, ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଛନ୍ତି। ବର୍ତ୍ତମାନ ସମୟରେ କରୋନା ଟୀକା ନେବା କେତେ ସୁରକ୍ଷିତ, ସେ ଟୀକା ନେଇପାରିବେ କି ନାହିଁ? ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକ ଯେକୌଣସି ତାଙ୍କର କୋମର୍ବିଡ଼ିଟିସ୍ ବା ଅନ୍ୟ ଯେକୌଣସି ରୋଗ ଥାଉ ବା ନଥାଉ ନିଶ୍ଚିତ ଭାବେ ଟୀକା ନେବା ଜରୁରୀ ବୋଲି ଭାରତ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶନାମା ଜାରି ହୋଇଛି। କାରଣ ସେମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଲେ ଭଲ୍ନରେବିଲିଟି ସେମାନଙ୍କର ଅଧିକା, ତେଣୁ ନିଶ୍ଚିତ ଭାବେ ଆପଣ ଟୀକା ନିଅନ୍ତୁ।